ପ୍ରତିଭା ମଞ୍ଜରୀ ନାୟକ, ଝୁମ୍ପୁରା ବ୍ଲକର ପୂର୍ବତନ ଅଧ୍ୟକ୍ଷ। ଏଇ କିଛି ଦିନ ତଳେ ସିଏ କଂଗ୍ରେସରେ ଯୋଗ ଦେଇଥିଲେ ଏବଂ କଂଗ୍ରେସ ଆଜି ତାଙ୍କୁ ଭରସା କରିଛି ଆଉ କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀ ପାଇଁ ବିଧାୟିକା ପ୍ରାର୍ଥୀ ଭାବରେ ଅବତୀର୍ଣ୍ଣ କରିଛି। ଆମ ସହିତ ଅଛନ୍ତି ପ୍ରତିଭା ମଞ୍ଜରୀ। ଆସନ୍ତୁ ତାଙ୍କଠୁ ପଚାରି ବୁଝିବା କ'ଣ କେମିତି ସେ ରଣନୀତି କରିଛନ୍ତି ନିର୍ବାଚନ ଲଢ଼ିବା ପାଇଁ। କ'ଣ କହିବେ ମ୍ୟାଡ଼ାମ, ଆପଣଙ୍କୁ ଆଜି କଂଗ୍ରେସ ଭରସା କରିଛି, ଆପଣ କ'ଣ ମୁଦ୍ଦା ନେଇକି ଲୋକଙ୍କ ପାଖକୁ ଯିବେ? ମୁଁ ସର୍ବପ୍ରଥମେ ଜାତୀୟ କଂଗ୍ରେସ ଦଳକୁ ଧନ୍ୟବାଦ ଦେବି କେନ୍ଦୁଝର ସଦର ନିର୍ବାଚନ ମଣ୍ଡଳୀରେ ମୋତେ ପ୍ରାର୍ଥୀ କରିଥିବାରୁ। ମୁଁ ଏହା କେନ୍ଦୁଝର ହେଉଛି ଆଦିବାସୀ ବହୁଳ ଅଞ୍ଚଳ, ଆପଣମାନେ ଜାଣିଛନ୍ତି, ଖଣି ଖାଦାନ ଏରିଆ। ଏଠି କର୍ମସଂସ୍ଥାନ ପାଇପାରୁନାହାନ୍ତି, କର୍ମସଂସ୍ଥାନ ପାଇପାରୁନାହାନ୍ତି, ପିଲାମାନେ ସବୁ ବେରୋଜଗାରୀ ହେଇଛନ୍ତି। ତେଣୁ ମୁଁ ଲୋକଙ୍କ ପିଲାମାନଙ୍କର ସୁବିଧା ଅସୁବିଧା ବୁଝିବି। ଏବଂ ଆପଣ ଜାଣିଛନ୍ତି, ଆମ ରାଜ୍ୟରେ କେନ୍ଦୁଝର ଜିଲ୍ଲା ସବୁଠୁ ବେଶୀ ହୋଲ୍ଡିଂ ଟ୍ୟାକ୍ସ ଦେଉଛି ଆମର ମ୍ୟୁନିସିପାଲିଟି ଏରିଆରେ। ତାହା ମଧ୍ୟ ସମାଧାନ କରିବା ପାଇଁ ଚେଷ୍ଟା କରିବି। ଏବଂ ମୌଳିକ ଅସୁବିଧା ଗୁଡ଼ାକ କେନ୍ଦୁଝର ଦୂର କରିବା ପାଇଁ ଚେଷ୍ଟା କରିବି। ଆପଣଙ୍କ ବିପକ୍ଷରେ ଆପଣ ଦେଖୁଥିବେ ବିଜେପିରୁ ଜଣେ ପୁରୁଖା ନେତା ମୋହନ ମାଝୀ ଏବଂ ବିଜେଡ଼ିର ମୀନା ମାଝୀ। କ'ଣ କେମିତି ରଣନୀତି ନେଇକି ଓହ୍ଲେଇବେ, ତାଙ୍କୁ କେମିତି ଆପଣ ମାତ୍ ଦେବେ? ଆପଣମାନେ ଜାଣିଛନ୍ତି, କଂଗ୍ରେସ ସରକାର ଲୋକ ସୁଖ ମାନେ ଗରିବ ସୁଖ ଦୁଃଖର ସାଥୀ ସିଏ। ଆଉ ସେଇ ମୁଦ୍ଦା ନେଇକି ମୁଁ ଲୋକଙ୍କ ପାଖକୁ ଯିବି, ପହଞ୍ଚିବି। ଆଉ କଂଗ୍ରେସର ଯେଉଁ ଏବେ ଯେଉଁ ଇସ୍ତାହାର ଅଛି, ସେଥିରେ ମାନେ ମହିଳାମାନଙ୍କ ପାଇଁ ମାନେ ଏଇ ଯେଉଁ ଅଛି, ମହିଳାମାନଙ୍କ ପାଇଁ ମାସିକ 2000 ଟଙ୍କା ଲେଖା ଗରିବ ମହିଳାମାନଙ୍କ ପାଇଁ ଅଛି, କୃଷି ଋଣ ଛାଡ଼ ଅଛି, ଆଉ SHG ଗ୍ରୁପମାନଙ୍କୁ ମଧ୍ୟ ଋଣ ଛାଡ଼ ଅଛି, ଆଉ ଗ୍ୟାସ୍ ସିଲିଣ୍ଡର 500 ଲେଖା କରିଛନ୍ତି, ଆଉ ୟୁନିଟ୍ ପିଛା 200 ଟଙ୍କା ଏଇ ଯେଉଁ ବିଦ୍ୟୁତ କରିଛନ୍ତି। ଏଇସବୁ ଜିନିଷ ଲୋକଙ୍କ ପାଖକୁ ନେଇକି, ମୁଦ୍ଦା ନେଇକି ବି ପହଞ୍ଚିବି ସେଗୁଡ଼ାକ। ଆଉ ଆମ ଜିଲ୍ଲାରେ ଆପଣମାନେ ଜାଣିଛନ୍ତି, ଖଣି ଖାଦାନ ଏରିଆ, ଲୋକମାନେ ବହୁତ ହଇରାଣ ହେଉଛନ୍ତି ଆଉ କର୍ମସଂସ୍ଥାନ ପାଇପାରୁନାହାନ୍ତି। ସେଗୁଡ଼ା ବି ମୁଦ୍ଦା କରିବି ସେଗୁଡ଼ାକ। ଏସବୁ ମୁଦ୍ଦା ନେଇକି ଆଉ ବହୁତ ଜିନିଷ ଅଛି ମୁଦ୍ଦା ନେଇକି। ଆପଣ ଜାଣିଥିବେ, କେଉଁଝରଟା ଗୋଟେ ଆଦିବାସୀ ବହୁଳ ଜିଲ୍ଲା। ଏଠି ଆଦିବାସୀଙ୍କ ସଂଖ୍ୟା ଅଧିକା। ତାଙ୍କ ପାଇଁ ଆପଣ ଜିତିଲା ପରେ କ'ଣ କରିବେ? ଆପଣମାନେ ଜାଣିଛନ୍ତି, ମୋ ସ୍ୱାମୀ 2009ରୁ 14 ପର୍ଯ୍ୟନ୍ତ MLA ଥିଲେ। ସେ 5 ବର୍ଷରେ ବହୁତ କିଛି କାମ କରି ଯାଇଛନ୍ତି। ଏପରିକି ମେଡ଼ିକାଲ କଲେଜ ହଉ, ଆଉ ୱାଟର ସପ୍ଲାଏ, ଆଉ ବସଷ୍ଟାଣ୍ଡ, ଆଉ କୃଷକ ବଜାର, ଏମିତି ବଡ଼ ବଡ଼ ପ୍ରୋଜେକ୍ଟ କରିଛନ୍ତି। ମୁଁ ବି ତାଙ୍କ ଭଳିଆ ମୁଁ ତାଙ୍କ ସ୍ୱପ୍ନକୁ ସାକାର କରିବା ପାଇଁ ଚେଷ୍ଟା କରିବି, ଆହୁରି ଅଧିକ କାମ କରିବା ପାଇଁ ଚେଷ୍ଟା କରିବି। ଏ ଥିଲା ତାଙ୍କର ମନର କଥା। ପୂର୍ବତନ ବିଧାୟକ ଥିଲେ ତାଙ୍କ ସ୍ୱାମୀ ସୁବର୍ଣ୍ଣ ନାୟକ। ସେ କରିଥିବା କାମ ଆଉ ରହିଯାଇଥିବା ଅଧୁରା କାମକୁ ମଧ୍ୟ ସେ ପୂର୍ଣ୍ଣ କରିବେ ବୋଲି ଆଶାବାଦୀ ବସିଛନ୍ତି। କେନ୍ଦୁଝରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସାଗର ସାମଲଙ୍କ ସହ ବିନୟ ଭୂଷଣ ପଟ୍ଟନାୟକ, ନ୍ୟୁଜ୍ 7।